ये होछंती खोर्धा जिला खोर्धा ब्लॉक मोटा ग्रामर दीपा राउतराय बयस 25 पिलाणी तांको जंत्रणामय कहानी जे सुनिबो से भी सिहरी उठिबो। मोटा ग्रामर पुष्पलता को विवाह करी घर ज्वाई होइथिले दीपा राउतरायंक बापा देवराज राउतराय उभयंक एक कन्या संतान जन्म होइथिले, नाँ देइथिले दीपा। मात्र देढ़ वर्षर होइथबा बेले माँ पुष्पलता चालिकले आरपारिकु। देवराजंकर स्त्री मरीगला परे छोट छुआ को लालन पालन करिबा एवं परिवार चलाइबा कष्टकर हेला। देवराज शाशु ससुरंक पाखरे कणा झिय दीपा को छाड़ी दादन खटिबाकु जाई आउ बाहुडिलेनी। मेडिकालले पड़ी अजना रोगरे आखि बुझिले आई। दीपांकर अजा आई को भल करिबा पई मेडिकालले लक्षाधिक टंका खर्च करी बुड़ीगले ऋण भारे। आउ सेबेठारु दीपार जीवन रे घुटी आसीछि कळा बादल। ପିଲାଦିନୁ ବାପା ମାଆ ମରିଯାଇଛନ୍ତି, ଅଜା ଆଇଥିଲେ ପାଳିପୋଷି ମହିଳା, ସିଏ ବି ମରିଗଲେ। ବହୁତ ହଇରାଣରେ ଚଳୁଛି, ମାଗି ଯାଇଛି ଏଠି ସେଠି ଖାଇପି ଚଳୁଛି। କିଛି ଗୋଟେ ଜାଗା ବାଡ଼ି ସେମାନେ ବି ନେଇଯାଇଛନ୍ତି ବିକ୍ରି ସୂତ୍ରରେ, ମୋତେ କିଛି ଦେଉନାହାନ୍ତି। ବାଡ଼ୁଛନ୍ତି ମାରୁଛନ୍ତି, କୁହନ୍ତି ତୋର ଏଠି କିଛି ଭାଗ ନାହିଁ, ଯାଇକି ଅସୁବିଧାରେ ଚଳୁଛି ଆଉ କ'ଣ କରିବି। ଏମିତି ତାର ଗୋଟେ ଭଲ ସୁରକ୍ଷା କରିବା ପାଇଁ ସେଇ ସରକାରଙ୍କୁ କୁହାହେଉଛି, ଆପଣ କେମିତି ହେଲେ ତାକୁ ଗୋଟେ ସାହାଯ୍ୟ କରନ୍ତୁ। ତାର ବି ରହିବା ପାଇଁ ବି ଜାଗା ବି ନାହିଁ ନା, ଜାଗା ତ ଅନ୍ୟ ଲୋକ ନାଁରେ ହେଇଯାଇଛି, ଯିଏ ଯେଉଁ ଲୋକ ନାଁରେ ହେଇଯାଇଛି ସେ ତ ଆକୁ ପଚାରୁନାହାନ୍ତି। ଏମିତି ବଞ୍ଚିକି ରହିବ ଝିଅ ପିଲାଟା, ବହୁତ ହଇରାଣ ହେଉଛି ଆଉ। ସେ ସରକାରଙ୍କ ତରଫରୁ ଯାହା କିଛିଟା ପଇସା ହେଉ, ଚାଉଳ ପତ୍ର କିଛି 35 କିଲେ କରିଦେବେ ତାକୁ ଅନ୍ତର୍ଦୟ, ଆଉ ପଇସା ପତ୍ର କିଛି ତାକୁ ସାହାଯ୍ୟ କରିବେ। ମାସ ମାସ ବିବାହ ତଳ କେମିତି ହେବ, କେମିତି କ'ଣ କରିବ, ବାସ ଟିକିଏ ନାହିଁ ତାର, କେମିତି ରହିବ। ଦୀପାର ଦୁଃଖ ଦେଖି ସାହି ପଡ଼ିଶା ଓ ଗାଁ ଲୋକେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ କାହାର ନଜର ପଡ଼ିନି। ନିର୍ବାଚନ ଆସିଲେ ନେତାମାନେ ଭୋଟ ବ୍ୟାଙ୍କ ପାଇଁ ରାଜନୀତି କରୁଛନ୍ତି, ଦୀପାର ଅବସ୍ଥା ଦେଖି ପ୍ରତିଶ୍ରୁତି ଦେଇଯାଉଛନ୍ତି, ହେଲେ ଦେଇଥିବା ପ୍ରତିଶ୍ରୁତି ପ୍ରତାରଣା ପାଲଟୁଛି। ଦୀପାର ଆର୍ଥିକ ସ୍ଥିତି ଭଲ ନାହିଁ, ଆଗକୁ ପଛକୁ କେହି ନାହାନ୍ତି, ଘରେ ଚୁଲି ଜଳୁନି, ପଡ଼ୋଶୀମାନେ ଦୀପାକୁ ଖାଇବାକୁ ଦିଅନ୍ତି ଓ ସେଥିରେ ସେ ବଞ୍ଚିଛି। ଦୀପାଙ୍କ ଦାୟିତ୍ୱ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନେଲେ ତାଙ୍କ ଦାରିଦ୍ର୍ୟ ଦୂର ହେବ ବୋଲି ସ୍ଥାନୀୟ ଗ୍ରାମବାସୀ କହିଛନ୍ତି। କହିଛୁ ସମସ୍ତଙ୍କୁ, ସରପଞ୍ଚକୁ ବି କହିଛୁ, ଏବେ ନୂଆ ସରପଞ୍ଚ ହେବାରେ ସେ କହିଲେ ମୁଁ କ'ଣ କରିବି ଆଉ, ସେଟା ସେ କିଛି ବୁଝୁନାହାନ୍ତି ତାଙ୍କ କଥା। କିଛି ସରକାରଙ୍କୁ ମାତ୍ର 5 କିଲୋ ଚାଉଳ ମିଳୁଛି, ଆଉ ଗ୍ରାମବାସୀ କିଏ କେମିତି ଘରେ ନେଇକିରି ଯୋଡ଼ା ଖିଆ ଦିନରେ ଢୋକେ ଦେଉଛି। ଆର୍ଥିକ ପରିସ୍ଥିତି ସାର୍ ପୁରା ଖରାପ, କହିଲେ କ'ଣ ହେବ ନା, ଯଦି ସେ ନ ଖାଇବ କାହାକୁ କହିଛନ୍ତି ମୁଁ ଖାଇନି ବୋଲି, କି ସାଇଡ଼୍ ଘରେ ଯାଇ କହିଛନ୍ତି ମୋତେ ଖାଇବାକୁ ଦିଅ ବୋଲି, ଆଜ୍ଞା ଚାଉଳ ଚୋବେଇକି ସେ ପାଣି ପିଇକି ରହୁଛି ନିଜେ। ଏବେ ଅପେକ୍ଷା ଦୀପାର ଏ ଦୁଃଖ ଦେଖି କିଏ ସାହାଯ୍ୟର ହାତ ବଢ଼ାଉଛି ଓ ଦୀପାକୁ କେବେ ସରକାରୀ ସହାୟତା ମିଳୁଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।